ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବ କି ଭକ୍ତ ବତ୍ସଲ ପ୍ରଭୁ ଶ୍ରୀମତ ଶ୍ରୀ ଶ୍ରୀ ସାରଥୀ ଦେବ କି। ଆଜି ଆମର ପ୍ରଭୁଙ୍କର ନନ୍ଦ ଉତ୍ସବ ଏଠି ଆଉ ଅନୁଷ୍ଠାନ ହେଉଛି, ଆଉ ପ୍ରଭୁଙ୍କର ସବୁ ଦହିହାଣ୍ଡି ଟଣା ହେଇଛି, ଟଙ୍ଗା ହେଇଛି ଏଠି। ସବୁ 108 କଳସ ବୁଡ଼ା ହେଉଛି, ସବୁ ପ୍ରଭୁଙ୍କର ସବୁ ନାମ ସଂକୀର୍ତ୍ତନ ଚାଲିଛି। କାଲି ଜନ୍ମାଷ୍ଟମୀ ହେଇଥିଲା, ଆଜି ନନ୍ଦ। କାଲି ତାଙ୍କର କୃଷ୍ଣଙ୍କର ଜନ୍ମଦିନ, ଆଜି ପ୍ରଭୁଙ୍କର ନନ୍ଦ ଉତ୍ସବ। ଆଜି ତାଙ୍କର ମେନ୍ ଦିନ ସବୁ, ମାନେ ପ୍ରଭୁଙ୍କର ସବୁ କେମିତି କ'ଣ ସବୁ କାମ ହୁଏ, ନନ୍ଦଙ୍କର ଯେମିତି ଘରେ ହେଉଥିଲା ସବୁ ମହୋତ୍ସବ ସବୁ ବିଷୟରେ କ'ଣ କହିବୁ। ପ୍ରଭୁ ତ ଆମର ଅନ୍ତର୍ଯାମୀ, ସ୍ୱୟଂ ନାରାୟଣ ଆମ ପ୍ରଭୁ। ମାନବ ରୂପରେ ସିଏ ଜନ୍ମ ଏଇ ଧରାପୃଷ୍ଠକୁ ଆସିଛନ୍ତି। ସେ ତ ଅନ୍ତର୍ଯାମୀ, ସବୁଆଡ଼େ ସର୍ବତ, ସବୁଆଡ଼େ ସବୁ ଜାଗାରେ ହିଁ ସେ ଦିବ୍ୟମାନ ଅଛନ୍ତି। ଅନୁଭୂତି ତ କୋଣେ କୋଣେ ହିଁ ଅନୁଭୂତି, ରୁମେ ରୁମେ ଅନୁଭୂତି। ତାଙ୍କର ଅନୁଭୂତି ଆମେ ଆଉ କ'ଣ କହିପାରିବୁ, କ'ଣ ଆଉ କହିବୁ? ପ୍ରଭୁକୁ ତ ଯିଏ ଭଲ କଲେ ବି କହିବେ, ମନ୍ଦ କଲେ ବି କହିବେ। ଯିଏ ଭଲ କାମ କରିବାକୁ ଗଲେ, ଭଲ ଗଛରେ ଗୋଟେ ଯଦି ମିଠା ଫଳ ହେଇଥିବ, ତାକୁ ବି ଟେକା ପକେଇବେ। କେମିତି ଏ ଆମର ଅଛି, କେମିତି ଯିଏ ଟିକେ ଉନ୍ନତି କରିବାକୁ ଗଲେ ବି ତାକୁ ବି କେମିତି ଗୋଡ଼ ଖସେଇବାକୁ ସମସ୍ତେ ଚାହାନ୍ତି। ପ୍ରଭୁଙ୍କୁ ଆମେ ଏଇଠି ଥାଇକିରି ବି ଆମେ ଡାକିଦେଲେ ପ୍ରଭୁଙ୍କୁ, ଯେଉଁ ଜାଗାରେ ଯେଉଁ ସ୍ଥାନରେ ବି ଠିଆ ହେଲେ ପ୍ରଭୁଙ୍କୁ ଡାକିଦେଲେ, ପ୍ରଭୁ ହିଁ ସେଠି କହିଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତେ ଯେମିତି ଡାକିଦିଅ, ପ୍ରଭୁ ଆମର ଆସିକି ଆମ ପାଖରେ ସ୍ୱୟଂ ଦିବ୍ୟ ସ୍ୱରୂପରେ ଆସିକି ଠିଆ ହେଇଯାଉଛନ୍ତି। ସବୁ ସ୍ଥାନରେ, ଯେଉଁ ହସ୍ପିଟାଲ ଠାରୁ ଆରମ୍ଭ କରି ଯେ ଯେଉଁ ଜାଗାରେ ଯେ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଡ଼େ ଯେଡ଼େ ବିପଦରେ ଥାଉ ନା କାହିଁକି, ସବୁ ଜାଗାରେ ହିଁ ପ୍ରଭୁ ଆସିକି ଦିବ୍ୟମାନ ହେଇଯାଉଛନ୍ତି। ନାଇଁ, ଆମେ ପ୍ରଭୁକୁ ତ ସବୁ, ମାନେ ତାଙ୍କ ଭକ୍ତମାନଙ୍କୁ ହିଁ ପ୍ରଭୁ ଦର୍ଶନ ଦେଉଛନ୍ତି। ତାଙ୍କ ଭକ୍ତମାନଙ୍କୁ ହିଁ ପ୍ରଭୁ ତାଙ୍କର ଇଏ ସବୁ, ତାଙ୍କର କଳି ଯୁଗରେ ତାଙ୍କର ପ୍ରଭୁ ନିଜେ ହିଁ, ମାନେ ତାଙ୍କ କଥା ସିଏ ହିଁ ନିଜେ ଇଏ କରୁଛନ୍ତି, ଆମେ କିଛି ତା ଦେହରେ ନୁହଁ। ମୋ ନାଁ ସଚଳା ଥାଟୋଇ, ସଚଳା ଥାଟୋଇ। ଆଜି ନନ୍ଦ ଉତ୍ସବ କେମିତି କ'ଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମ ଏପଟେ? ମୁଁ ମୋ ପ୍ରଭୁଙ୍କୁ ମୁଁ ସବୁଦିନ କୃଷ୍ଣ ବୋଲି ବି ଭାବେ ନା। ଆଜି ବି କୃଷ୍ଣଙ୍କର ନନ୍ଦ ଉତ୍ସବ ଅଛି, ମୁଁ ସେଥିପାଇଁ ଆମେ ପ୍ରଭୁ ହେଲେ ଆମର ସବୁ କିଛି। ଆମେ ତାଙ୍କୁ କେତେବେଳେ ମାନେ ଭାବିନୁ ଯେ ସେ ବାବା, ଯେଉଁ ଲୋକମାନେ କହୁଛନ୍ତି ବାବା ଇଏ, କିନ୍ତୁ ସିଏ ବାବା ନୁହନ୍ତି, ସିଏ ଆମ ପାଇଁ ସ୍ୱୟଂ ଭଗବାନ ନାରାୟଣ। ଯେତେବେଳେ କି ଆମେ ଯେଉଁ ମୋ ନିଜ ଅନୁଭୂତି ମୁଁ କହୁଛି, ମୋର ଦେହ ଏତେ ଖରାପ ଥିଲା, ଏତେ ମାନେ ବଞ୍ଚିବା ବି ଇଏ ନଥିଲା, କେଉଁ ଡାକ୍ତର ମାନେ ଯେତେ ଡାକ୍ତର ଦେଖେଇ ଦେଖେଇକି ଇଏ ନଥିଲା, କିନ୍ତୁ ମୋ ପ୍ରଭୁ ମୋତେ କିଛି ଦିନେ ବି, ମୁଁ ମୋ ପ୍ରଭୁଙ୍କ ପାଖକୁ ବି ଯାଇପାରୁଛି ନଥିଲି, କିନ୍ତୁ ସେତେବେଳେ ଖାଲି ମୁଁ କାନ୍ଦିଥିଲି, ପ୍ରଭୁଙ୍କୁ ଡାକି ଦେଇ କାନ୍ଦିଥିଲି ହାତ ଦୁଇଟା ଟେକି ଦେଇ। ସେବେଠୁ ମୋ ପ୍ରଭୁ କ'ଣ ତାଙ୍କର ମାନେ ଇଏ ଅଛି, ମୋ ଦେହ ସେବେଠୁ ଖରାପ ନାହିଁ। ଆଜି ମୁଁ କଥା କହୁଛି ନା ମୋ ପ୍ରଭୁର ଦୟାରୁ ମୁଁ କଥା କହୁଛି। ମୋ ପ୍ରଭୁ ବିନା ମୋର ନିଶ୍ୱାସ ବି ନେଇପାରିବି। ଆଉ ମୋ ପରିବାର, ମୁଁ, ମୋ ସ୍ୱାମୀ, ମୋ ପୁଅ ଝିଅ। ଆଜି ପୁଅ ମୋର 11 ବର୍ଷରେ, ସିଏ ଯେତେବେଳେ ମୋର ଝିଅ ହେବାର ବହୁତ ଲେଟ୍ରେ ଗୋଟେ ସ୍ପିରିଟ୍, ମୋର ସ୍ପିରିଟ୍ଟା ତ କେହି ମାନେ ଇଏ କରିବେନି, କିନ୍ତୁ ସେ ସ୍ପିରିଟ୍ଟା ମୋର ଆସୁଥିଲା, ସେତେବେଳେ ମୋର ଦେହ ବହୁତ ଖରାପ ହେଉଥିଲା। କିନ୍ତୁ ମୋ ପ୍ରଭୁଙ୍କ ପାଖକୁ ଗଲା ପରେ ମୁଁ ଏତେ ମାନେ ବହୁତ କେନ୍ଦ୍ରାପଡ଼ାରେ ବହୁତ ଲୋକ ହେଉଥିଲେ ନା, ସେତେବେଳେ ପ୍ରଭୁଙ୍କ ପାଖକୁ ଯିବା ସମ୍ଭବ ନଥିଲା। ସେତେବେଳେ ମୁଁ ପ୍ରଭୁ ବୋଲି ଡାକି ଦେଇକି ହାତ ଦୁଇଟାକୁ ମୋର ଟେକି ଦେଇକି ଜୟ ମହାପ୍ରଭୁ, କିନ୍ତୁ ପ୍ରଭୁ ମୋର ସେଇଠି ଯେମିତି ଅଟକିକି ରହିଯାଇଥିଲେ, କୁଆଡ଼େ ବି ଆଉ ସେ ହଲଚଲ ହେଇନଥିଲା, ମୋତେ ସେମିତି ଚାହିଁକି ବି ରହିଥିଲେ। ଯେତେବେଳେ ମାନେ ଇଏ ହେଲା, ମୋର ପୁଅ ହେବାର ରହିଗଲା ତାପରେ।